ଜଣେ ଲୋକ ପାଚିଲା ଖଜୁରୀ କୋଳି ଖାଇବ ବୋଲି ଖଜୁରୀ ଗଛ ତଳେ ଶୋଇଥାଏ। ଚଢ଼େଇ ଗୁଡ଼ିକ ପାଚିଲା ଖଜୁରୀ କୋଳି ଖାଇ ଗୋଟିଏ ଗୋଟିଏ ତଳେ ପକାଉଥାନ୍ତି। ଲୋକଟି ଶୋଇପଡ଼ି ଗଛ ଆଡ଼କୁ ମୁହଁ କରି ଆଁ କରି ଶୋଇଥାଏ। ଖଜୁରୀ କୋଳି ଗୁଡ଼ିକ ତଳେ ପଡ଼ି ଏଣେ ତେଣେ ଗଡ଼ି ଯାଉଥାଏ। ଗୋଟିଏ ଖଜୁରୀ କୋଳି ତଳେ ପଡ଼ି ତା ନାକ ପାଖରେ ରହିଗଲା। ଲୋକଟି ତଥାପି ଆଁ କରି ଶୋଇଥାଏ। ଅନ୍ୟ ଜଣେ ଲୋକ ଆସି କହିଲା, କାହିଁକି ଶୋଇଛୁ ଗଛ ତଳେ? ଶୋଇଥିବା ଲୋକ ଜଣକ କହିଲା, ପାଚିଲା ଖଜୁରୀ କୋଳି ଖାଇବି। ସେଇଠୁ ସେ ଲୋକ କହିଲା, ତୋ ନାକ ପାଖରେ ଗୋଟିଏ ଖଜୁରୀ କୋଳି ପଡ଼ିଛି, ଖାଇଦେଉନୁ। ସେ ଶୋଇଥିବା ଲୋକଟି କହିଲା, କେମିତି ଖାଇବି? ଲୋକଟି ତା ଗୋଡ଼ରେ ନାକ ପାଖରେ ଥିବା ଖଜୁରୀ କୋଳିକୁ ତା ପାଟିକୁ ଠେଲିଦେଲା ଏବଂ ସେ ଅତି ଆନନ୍ଦରେ ଚୋବାଇ ଚୋବାଇ ଖାଇଲା। ହଁ ଦର୍ଶକ ବନ୍ଧୁ, ଉଦ୍ୟେମାନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥୈ ନହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗା। କରିବା ପାଇବାର ଜଣାଇ ନା କରେ ଯେ ପେଟେ ଚାଏ ଦୁଃଖ ତାର ପିଛେ ଧାଏଁ। କରିବ ନାହିଁ କପାଳରେ ଆସିବ କୋଉଠୁ? ସେଥିପାଇଁ କୁହାଯାଇଛି କର କପାଳ।